ହ୍ୟାଲୋ ସାଙ୍ଗମାନେ, welcome to my channel. ଆଜି ଆମେ ବନେଇବା ପାଣି କଖାରୁ ସାକର। ସେଥିଯୋଗୁଁ ମା ଏଠି କାଟି ନେଉଛନ୍ତି ପାଣି କଖାରୁ। ତାର ଚୋପା ଛଡ଼େଇ ନେବେ ଏମିତି, ନହେଲେ ଭଲ ଲାଗିବନି। ଏବେ ଆମେ ତାର ଭିତର ଅଂଶ, ଯେଉଁଟାକୁ କୁହନ୍ତି ଅନ୍ତି ବୋଲି, ଆପଣ କ'ଣ କୁହନ୍ତି ମୁଁ ଜାଣିନି, ତ ତାକୁ କାଢ଼ି ନେବା। ତାପରେ ଏମିତି ଟିକେ ବଡ଼ ବଡ଼ ସାଇଜ୍ କରିକି ତାକୁ କାଟି ନେବେ। ଦେଖନ୍ତୁ, ଏମିତି ବଡ଼ ବଡ଼ ସାଇଜ୍ କରିକି କାଟି ନେବେ। ସେଇଟା ସିଝିଗଲେ ବହୁତ ଟେଷ୍ଟି ଲାଗିବ। ଏବେ ଆମର କଖାରୁ କଟା ହେଇସାରିଛି। ଏବେ ଆମେ କଡ଼େଇରେ ପକାଇବା ଅଳ୍ପ କିଛି ତେଲ ଆଉ ସେଥିରେ କଖାରୁ ପକାଇକି ଭଲ ଭାବରେ ସନ୍ତୁଳିବା, ଯେମିତି ତାହା ସିଝିଯିବ। ଦେଖନ୍ତୁ, ଆମେ ଏବେ କଖାରୁ ପକାଇ ନେଇଛନ୍ତି। ପକାଇବା ହଳଦୀ, ତା ସହିତ ସ୍ୱାଦ ଅନୁଯାୟୀ ଲୁଣ ପକାଇକି ତାକୁ ଟିକେ ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏଇଟା ବହୁତ କମ୍ ସମୟରେ ସିଝିଯିବ। ସେଥିରୁ ମଧ୍ୟ ପାଣି ବାହାରିବ, ତେଣୁ ଏଥିରେ ପାଣି ଦେବେନି ସେ। ଏବେ ଆମର ପାଣି କଖାରୁ ସିଝି ଯାଇଛି। ଆମେ କଡ଼େଇରେ ତେଲ ପକାଇବା। ତାପରେ ମୁଁ ଏଠି ଯେଉଁ ସବୁ ଜିନିଷ ନେଇଛି, ତାକୁ ସବୁ ପକାଇବା। ଦେଖନ୍ତୁ, ଏଠି ଆମର ପ୍ରଥମେ ପକାଇଦେବା ପଞ୍ଚ ଫୁଟଣ, ତାପରେ ପକାଇବା ଜିରା। ଜିରା ଫୁଟି ସାରିଲା ପରେ ଆମେ ସେଥିରେ ପକାଇବା ରସୁଣର ଛେଚା, ତା ସହିତ ପକାଇବା ଅଦା ଛେଚା। ତାପରେ ଆମେ ଆଣିଥିବା ତେଜପତ୍ର, ତା ସହିତ ଭୃସଙ୍ଗ ପତ୍ର ଆଉ ଟମାଟୋ ପକାଇକି ତାକୁ ଭଲ ଭାବରେ ଭାଜିବେ। ଯେମିତି ଟମାଟୋଟା ନରମ ହେଇ ଆସିବ, ସେତେବେଳେ ସିଝେଇକି ରଖିଥିବା ପାଣି କଖାରୁକୁ ସେଥିରେ ପକାଇକି ପୁଣି ଆଉ ଥରେ ଭଲ ଭାବରେ କଷିବେ। ଏବେ ଆମେ ସେଥିରେ ପକାଇବା ନଡ଼ିଆ କୋରା। ନଡ଼ିଆ କୋରାକୁ ପକାଇ ସାରିବା ପରେ ତାକୁ ଆମେ ଭଲ ଭାବରେ ସନ୍ତୁଳି ନେବା। ତାକୁ ଭଲ ଭାବରେ ସନ୍ତୁଳିବେ, ଯେମିତି ଟା ଟିକେ ସିଝି ଆସିଲେ ତାକୁ ଆମେ ଚିନି ଆଡ଼୍ କରିବା। ତାପରେ ଚିନିକୁ ଆଡ଼୍ କରିସାରିବା ପରେ ତାକୁ ଭଲ ଭାବରେ ଟିକେ ଖଡ଼ିକାରେ ମିଳାଇ ଦେବା, ଯେମିତି ଚିନିଟା କଖାରୁରେ ମିଶିଯିବ। ଦେଖନ୍ତୁ, ମୁଁ ଏଠି ଚିନି ପକାଇ ନେଇଛି। ତାପରେ ଏମିତି ଖଡ଼ିକାରେ ଭଲ ଭାବରେ ତାକୁ ଚଲେଇ ନେବେ, ଯେମିତି ଚିନିଟା କଖାରୁରେ ଭଲସେ ମିଶିଯିବ, ତାହେଲେ ଟେଷ୍ଟ ଭଲ ଲାଗିବ। ଆମର ଏବେ ହେଇ ଆସିଲାଣି। ମୁଁ ଏବେ କଭର୍ କରିକି ୟାକୁ ଆଉ ଟିକେ ସିଝିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଏଠି ଲଙ୍କା ଗୁଣ୍ଡ ଆଡ଼୍ କରିନେଉଛି, କାହିଁକିନା ମୋତେ ଟିକେ ରାଗ ପଡ଼ିଲେ ଭଲ ଲାଗେ। ଯଦି ଆପଣମାନେ ଚାହାନ୍ତି, ଏଇ ଲଙ୍କା ଗୁଣ୍ଡକୁ ସ୍କିପ୍ କରିପାରିବେ, ପିଲାମାନଙ୍କ ପାଇଁ କରୁଥିଲେ। ଦେଖନ୍ତୁ, ହେଇ ଆସିଲାଣି। ଏଠି ଆମର କଖାରୁ ରସରେ ଚିନିଟା ଭଲ ଭାବରେ ମିଳେଇ ଯାଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା ପାଣି କଖାରୁ ସାକର। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ରହିଲି, ପୁଣି ଦେଖାହେବ ନୂଆ ଭିଡ଼ିଓରେ।